ନମସ୍କାର, ମୁଁ ଅନୁଷ୍କା ପାତ୍ର, ବରିଗୁମା ସରସ୍ୱତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀର ଛାତ୍ରୀ। ଆଜି ମୁଁ ସ୍ୱଦେଶୀ ଅଭିଯାନ ବିଷୟରେ କିଛି କହିବି। ମୋ ଦେଶ ଭାରତ ବର୍ଷ। ଏହି ପବିତ୍ର ଦେବ ଓ ବେଦଭୂମିରେ ମୁଁ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଏ ଦେଶର ମାଧୁର୍ଯ୍ୟତା ହେଲା ବିଭିନ୍ନତା ଭିତରେ ଏକତା। ଅନେକ ଭାଷାଭାଷୀର ଲୋକ ଏହି ଦେଶରେ ବାସ କରୁଥିଲେ ମଧ୍ୟ ଆମ ସମସ୍ତଙ୍କର ମନ ଏକ। ଏ ଦେଶର ପ୍ରତ୍ୟେକ ନାଗରିକ ଚାହେଁ ନିଜର ଜୀବନ ଦେଇ ଦେଶ ମାତୃକାକୁ ରକ୍ଷା କରିବା ପାଇଁ। ଏହି ବିଭିନ୍ନ ଭାଷାଭାଷୀର ଲୋକ ଗୋଟିଏ ଫୁଲର ପାଖୁଡ଼ା ସଦୃଶ। ଏହି ଫୁଲର ଗୋଟିଏ ପାଖୁଡ଼ା ଝଡ଼ିଗଲେ ଯେପରି ଫୁଲ ତାର ସୌନ୍ଦର୍ଯ୍ୟ ହରାଏ, ଠିକ୍ ସେହିପରି ଯଦି ଗୋଟିଏ ସମ୍ପ୍ରଦାୟର ଲୋକ ଅବହେଳିତ ହୁଏ, ତାହେଲେ ଦେଶର ପ୍ରଗତି ଅସମ୍ଭବ। ଧନ୍ୟ ସେ କ୍ଷଣଜନ୍ମା ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ତେଣୁ ଆଜି ଆମେ ସମସ୍ତେ ଦେଶବାସୀ ଏକତାର ରଜ୍ଜୁରେ ବାନ୍ଧି ହେବା, ସ୍ୱଦେଶୀ ଜିନିଷକୁ ଆପଣାଇବା ଓ ବିଦେଶୀ ଜିନିଷକୁ ବର୍ଜନ କରିବା। ଆମେ ଦୈନନ୍ଦିନ ଜୀବନରେ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା, ଯେପରି ଡାବର, ହିମାଳୟ, ପତଞ୍ଜଳି କମ୍ପାନୀର ଉତ୍ପାଦନ ଗୁଡ଼ିକୁ ବ୍ୟବହାର କରିବା। ଜୟ ସ୍ୱଦେଶୀ, ଜୟ ଭାରତ, ଭାରତ ମାତା କି ଜୟ। ନମସ୍କାର।